ମାଟି ତଳେ ହାତୀ କଙ୍କାଳ, ଦାନ୍ତ ପାଇଁ ମାରି ପୋତା ଯାଇଥିବା ସନ୍ଦେହ, ଶିକାରୀଙ୍କ ସହ ସରକାରୀ ବାବୁଙ୍କ ସଲାସୁତୁରା, ଏସ୍ଟିଏଫ୍ ସ୍କାନରରେ ବନ କର୍ମଚାରୀ, ଅର୍ଗସ୍ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ନରସିଂହପୁର ରେଞ୍ଜ ବଳିକିଆରୀ ରିଜର୍ଭ ଜଙ୍ଗଲ, ଦିନ ପ୍ରାୟ 11ଟା ବେଳେ ଜେସିବି ସହ ଜଙ୍ଗଲ ଭିତରେ ପହଞ୍ଚିଲା ଏସ୍ଟିଏଫ୍। କିଛି ସମୟ ମାଟି ଖୋଳିବା ପରେ ମିଳିଲା ଗଳିତ ହାତୀର କଙ୍କାଳ। ପ୍ରଥମେ ଖପୁରି ମିଳିଲା, ସ୍ଥାନୀୟ ତହସିଲଦାର ଆସିବା ପରେ ସମ୍ପୂର୍ଣ୍ଣ ଖୋଳାଯାଇ କଙ୍କାଳ ବାହାର କରାଗଲା। ହାତୀକୁ କେତେଦିନ ପୂର୍ବରୁ ମାରି ପୋତା ଯାଇଥିବା ସ୍ପଷ୍ଟ ହୋଇନଥିଲେ ସୁଦ୍ଧା 5ରୁ 6 ମାସ ତଳର ଘଟଣା ବୋଲି ଅନୁମାନ କରାଯାଉଛି। ଘଟଣାରେ କିଛି ବନ କର୍ମଚାରୀଙ୍କୁ ଜେରା କରିଛି ଏସ୍ଟିଏଫ୍। ମୃତ୍ୟୁର କାରଣ ଜାଣିବା ପାଇଁ ଶବ ବ୍ୟବଚ୍ଛେଦ କରାଯିବ। ତେବେ ଗୋଟିଏ ସ୍ଥାନ ନୁହେଁ, ଅନ୍ୟ କିଛି ସ୍ଥାନରେ ମଧ୍ୟ ଏଭଳି ଘଟଣା ଘଟିଥିବା ସନ୍ଦେହ କରୁଛି ଏସ୍ଟିଏଫ୍। ବନ କର୍ମଚାରୀଙ୍କ ବିରୋଧ ଯୋଗୁଁ ଅନ୍ୟ ଏକ ସ୍ଥାନ ଅଧା ଖୋଳି ଛାଡ଼ି ଦେଇଥିଲା ଏସ୍ଟିଏଫ୍। ଦୁଇଟା ଜାଗାରେ ଥିଲା, କିନ୍ତୁ ଦୁଃଖର ବିଷୟ ଯେ ଗୋଟେ ଜାଗାରେ ସେମାନେ ଫରେଷ୍ଟ ଷ୍ଟାଫ୍ ମାନେ ଆମକୁ ଅପୋଜ୍ କଲେ, ଆଉ ଗୋଟେ ଜାଗା ବାରସିଂହା ଏରିଆରେ ଜଙ୍ଗଲ ଭିତରେ ଆଉ ଗୋଟେ ସ୍ପଟ ଆମେ ଆମ ପାଖରେ ଇନଫର୍ମେସନ୍ ଥିଲା। ସେଠି ଆମେ ଜେସିପି ନେଇକି ଯେତେବେଳେ ଆଟେମ୍ପ୍ଟ କଲୁ ଖୋଳିଲୁ, ବର୍ତ୍ତମାନ ସୁଦ୍ଧା ସ୍କେଲିଟନ୍ଟା ବାହାରିଲା ଆରମ୍ଭ କରି। ନଜର ପକାନ୍ତୁ ଅର୍ଗସ୍ ହାତରେ ଲାଗିଥିବା ଏକ୍ସକ୍ଲୁସିଭ ଦସ୍ତାବିଜ ଉପରେ। ସ୍ଥାନୀୟ ପଶୁ ଚିକିତ୍ସା କେନ୍ଦ୍ର ରିପୋର୍ଟ କହୁଛି 26/7/2021 କେବଳ ଗୋଟିଏ ହାତୀର ସରକାରୀ ଭାବେ ପୋଷ୍ଟମର୍ଟମ କରାଯାଇଛି। ଏହି ହାତୀର ମୃତ୍ୟୁ କିପରି ହେଲା ଓ ବନ ବିଭାଗ କିପରି ଜାଣିନଥିଲା ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ସେପଟେ ପୁରା ମାମଲାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପିସିସିଏଫ୍ ଶଶିପଲ। ହାତୀ ମୃତ୍ୟୁ ପଛରେ କୌଣସି ବନ କର୍ମଚାରୀଙ୍କ ହାତ ଥିଲେ କିମ୍ବା ଏସ୍ଟିଏଫ୍କୁ ଅସହଯୋଗ କରିଥିବା ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେଇଟା କିନ୍ତୁ କେତେ କେଉଁ ବର୍ଷର କେତେ ବର୍ଷର କେସ୍ କେଇଟା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ଜଣ ଜଣାପଡ଼ିବ କେଉଁ ଟାଇମ୍ର ବୋଲି। ମୋ ଅଜାନତିରେ ଅଛି, ମୁଁ ଜାଣିନି ଏପର୍ଯ୍ୟନ୍ତ, ମୋ ଲାଷ୍ଟ 2 ବର୍ଷ ଭିତରେ ଏମିତି କିଛି ହେଇଛି ବୋଲି ମୁଁ ଜାଣିନି। ଯାହା ମୁଁ ବି ଖବର ପାଇଛି, ଏସ୍ଟିଏଫ୍ ଗୋଟେ ସ୍କଲ୍ର ପାର୍ଟ ଗୋଟେ ଆଉ କିଛି ବୋନ୍ ସେଠୁ ବାରସିଂହ ବୋଲି ଗୋଟେ ଜାଗା ଅଛି ସେଠୁ ରିକଭର କରିଛନ୍ତି। ସୋ ସେଇଟା ହେଲେ ବର୍ତ୍ତମାନ ଆମର DFO ବି ସେଠି ସ୍ପଟକୁ ଯାଇଛନ୍ତି, କିନ୍ତୁ ଯଦି ସେମିତିଆ କିଛି ହେଇଥିବ ତାହେଲେ ଆମେ ତାକୁ ନିଶ୍ଚୟ, ଯଦି କିଏ ଷ୍ଟାଫ୍ ତାକୁ କୋପରେଟ୍ କରିନଥିବ ଆମେ ନିଶ୍ଚୟ ତାକୁ ଆକ୍ସନ ନେବୁ। ତଥ୍ୟ ଅନୁସାରେ 2010-2021 ମାର୍ଚ୍ଚ ଭିତରେ ରାଜ୍ୟରେ 86 ହାତୀ ଶିକାର କରିଛନ୍ତି ଶିକାରୀ। 2010ରେ ଶିମିଳିପାଳରେ ହାତୀକୁ ମାରି ପୋଡ଼ି ଦିଆଯାଇଥିଲା, ପରେ ପ୍ରମାଣ ମିଳିବା ପରେ କିଛି ବନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା। ଜଙ୍ଗଲରେ ହାତୀକୁ ମାଟି ଖୋଳି ପୋତିବା ଘଟଣାରେ କାହା ହାତ ରହିଛି ତାହା ଏସ୍ଟିଏଫ୍ ତଦନ୍ତ ପରେ ସ୍ପଷ୍ଟ ହେବ। ନରସିଂହପୁରରୁ ଶିବରାମ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।